ବହୁତ ଖୁସି ଲାଗୁଛି। କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ କିଭଳି ଭାବରେ ଲକ୍ଷ୍ମୀସାଗରର ଭାଇ ଭଉଣୀମାନେ ରଜ ପାଳନ କରୁଛନ୍ତି। ମୋ ସହିତ କର୍ପୋରେଟର ମହୋଦୟ ଅଛନ୍ତି, ବିଧାୟକ ମଧ୍ୟ ଥିଲେ ମଧ୍ୟର, ତା ଛଡ଼ା ଲକ୍ଷ୍ମୀସାଗର ଗାଁର ସବୁ ମୁରବୀ ମଧ୍ୟ ଅଛନ୍ତି। ଇଏ ଗୋଟେ ଏମିତି ସେଲିବ୍ରେସନ, ଏମିତି କୁହାଯାଏ ଯେ ରଜ ହେଉଛି ମହିଳାମାନଙ୍କର, ଝିଅମାନେ ସେଲିବ୍ରେଟ କରନ୍ତି, କିନ୍ତୁ ଏଇଠି ସମସ୍ତେ ପୁଅ ଝିଅ ସମସ୍ତେ ସିନିୟର ସିଟିଜେନ୍ ସମସ୍ତେ ମିଶିକି ରଜ ପାଳନ କରୁଛନ୍ତି। ଆଉ ଝିଅମାନଙ୍କ ଭିତରେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଚାଲିଛି, ଝୁଲା ଖେଳ ଚାଲିଛି, ଷ୍ଟଲ୍ ସବୁ ପଡ଼ିଛି, SHG ମାଆମାନଙ୍କର ବିଭିନ୍ନ ଆଇଟମ୍ ସବୁ ଏଠି ମିଳୁଛି। ବହୁତ ସୁନ୍ଦର ସେଲିବ୍ରେସନ୍, ଭଗବାନ କରନ୍ତୁ ଏଇଭଳିଆ ଖୁସିରେ ସମସ୍ତେ ଥାଆନ୍ତୁ, ଏଇଭଳିଆ ସେଲିବ୍ରେସନ୍ ଆହୁରି ଆଗକୁ ଯାଉ। ବହୁତ ଷ୍ଟଲ୍ ପଡ଼ୁ, ଏଥର ଯେତିକି ପଡ଼ିଛି ଆସନ୍ତା ବର୍ଷ ଆହୁରି ଷ୍ଟଲ୍ ପଡ଼ୁ, ତେଣୁ SHG ମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଜିନିଷପତ୍ର କିଣା ବିକାର। ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି, ସମସ୍ତଙ୍କୁ ପୁଣି ଥରେ ରଜ ଅନ୍ତରରୁ ରଜ ଅଭିନନ୍ଦନ। ସେମାନେ ଆହୁରି ଗୋଟେ ଦିନ ରହିଛି, ବହୁତ ଭଲରେ ସେଲିବ୍ରେସନ୍ ହେଉଛି। ଏ ବର୍ଷ ବି ମହିଳାମାନେ SHG ମାଆମାନେ ନିଜ ନିଜର ହାତ ତିଆରି ଖାଦ୍ୟ ସାମଗ୍ରୀ ଷ୍ଟଲ୍ ପକାଇଛନ୍ତି, ନିଜେ ଯାହା ନିଜେ ସ୍ୱାବଲମ୍ବୀ ପାଇଁ ଯାହା ଯାହା ସିଏ ପ୍ରଡ଼କ୍ଟ ବନାଉଛନ୍ତି ତାକୁ ଆଜି ଏଠି ଜାଗାରେ ଷ୍ଟଲ୍ ପକାଇଛନ୍ତି। ଆଉ ତା ସହିତ ପିଲାମାନଙ୍କ ପାଇଁ ଦୋଳି ଏବଂ ନାଚ ଗୀତ ଏବଂ ମ୍ୟୁଜିକ୍ ଚେୟାର ସବୁ ଆୟୋଜନ କରାହୋଇଛି। ଆଉ ବହୁତ ଖୁସି ଲାଗୁଛି, ଆପଣ ତ ଦେଖୁଥିବେ ବହୁତ ଆମର ମାଆ ଭଉଣୀମାନେ ବହୁତ ଏଠି ଉତ୍ସାହିତ ଅଛନ୍ତି ଆଜି।